ନମସ୍କାର। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, 2025ର ବାହୁଡ଼ା ଯାତ୍ରା। ହଁ, ନମସ୍କାର। ଆମ ପାଖରେ ବାହୁଡ଼ା ଯାତ୍ରା 2025 ପର୍ବ ଓ ସୁରକ୍ଷା ନାଁରେ ଗୋଟେ ରିପୋର୍ଟ ଅଛି। ସେଇଟାକୁ ଆଧାର କରି କଥା ହବା। ଠିକ୍। ତେବେ ଆମର ଲକ୍ଷ୍ୟ ରହିବ ଏହି ମହାପର୍ବର ମୁଖ୍ୟ ଘଟଣା, ଏହାର ମହତ୍ତ୍ୱ ଆଉ ହଁ, ଏହା ସହ ଯୋଡ଼ି ହୋଇଥିବା ଆହ୍ୱାନଗୁଡ଼ିକୁ ବୁଝିବା। ଏମିତି ଏକ ଆଧ୍ୟାତ୍ମିକ ପର୍ବ ଯେଉଁଠି ଭକ୍ତି ଅଛି, ପରମ୍ପରା ଅଛି ଆଉ ଦୁଃଖଦ ଘଟଣା ବି ଅଛି। ହଁ, ତେବେ ଆରମ୍ଭରୁ ଆରମ୍ଭ କରିବା। ବାହୁଡ଼ା ଯାତ୍ରା 2025 ତାରିଖ ଥିଲା ଜୁଲାଇ 5, ଶନିବାର। ହଁ, ସେଦିନ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଆଉ ଦେବୀ ସୁଭଦ୍ରା ତିନି ଜଣ ଯାକ ଗୁଣ୍ଡିଚା ମନ୍ଦିରରୁ ବଡ଼ଦେଉଳକୁ ଫେରିଲେ। ସେ ଦୃଶ୍ୟ କେମିତି ଥିଲା, କଳ୍ପନା କରି ହେଉଛି। ଓହୋ, ସେ କଥା କଣ କହିବି! ଲକ୍ଷ ଲକ୍ଷ ଭକ୍ତ ଆଉ ସେ ତିନୋଟି ବଡ଼ ରଥ ପୁରା ସୁନ୍ଦର ସଜା ହୋଇଥାଏ। ଲୋକମାନେ ଟାଣୁଥାନ୍ତି ନିଶ୍ଚୟ। ହଁ, ଲକ୍ଷ ଲକ୍ଷ ଲୋକ ଟାଣୁଥାନ୍ତି। ଚାରିଆଡ଼େ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଆଉ ଭଜନ କୀର୍ତ୍ତନ, ନାଚ ଗୀତ, ଗୋଟେ ଅଲଗା ପରିବେଶ, ପୁରା ଭକ୍ତିମୟ। ଆଚ୍ଛା, ଏହି ବାହୁଡ଼ା ପୂର୍ବରୁ ବି ତ କିଛି ନୀତି ହୁଏ, ଯେମିତି ଦକ୍ଷିଣ ମୋଡ଼। ଏକଦମ ଠିକ୍ କହିଲେ। ଜୁଲାଇ 2 ଆଉ 3ରେ ହେଲା ଦକ୍ଷିଣ ମୋଡ଼। ଏଇଟା ମାନେ ରଥଗୁଡ଼ାକୁ ଶ୍ରୀମନ୍ଦିର ଦିଗକୁ ମୁହାଁ କରାଇବା ପ୍ରସ୍ତୁତି, ଆଉ କଣ। ହୁଁ ହୁଁ ତାପରେ ଜୁଲାଇ 4ରେ ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ସନ୍ଧ୍ୟାବେଳେ ଠାକୁରଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ଏ ଦୁଇଟା ନୀତିର ଆଧ୍ୟାତ୍ମିକ ଗୁରୁତ୍ୱ ବି ଥିବ ନିଶ୍ଚୟ। ନିଶ୍ଚୟ ଅଛି। ଏଗୁଡ଼ିକ ହେଲା ଠାକୁରଙ୍କ ଘର ବାହୁଡ଼ାଣିର ପ୍ରସ୍ତୁତି ପର୍ବ ଭଳି। ଏହାପରେ ତ ଆସେ ମୁଖ୍ୟ ଦିନ, ଜୁଲାଇ 5। ହଁ, ଯେଉଁଦିନ ବାହୁଡ଼ା। ଆଉ ସେଦିନ ଆଉ କଣ ସବୁ ଖାସ୍ ହୁଏ? ସୁନାବେଶ? ଏକଦମ। ସେଇ ଜୁଲାଇ 5ରେ ହିଁ ହୁଏ ସୁନାବେଶ। ଠାକୁରମାନେ ସୁନା ଅଳଙ୍କାରରେ ସଜେଇ ହୁଅନ୍ତି। ବହୁତ ବହୁତ ଦିବ୍ୟ ଦୃଶ୍ୟ। ଆଉ ତାପରେ ନୀଳାଦ୍ରି ବିଜୟ ନୀତି ବି ଆରମ୍ଭ ହୁଏ। ମାନେ ମନ୍ଦିର ଭିତରକୁ ଫେରିବା ପ୍ରକ୍ରିୟା। ହଁ, ସେ ପ୍ରକ୍ରିୟା ଆରମ୍ଭ ହୁଏ, ଯଦିଓ ଶେଷ ହୁଏ ଆଉ କିଛି ଦିନ ପରେ। ଭକ୍ତଙ୍କ ପାଇଁ ଏ ଯାତ୍ରାରେ ଭାଗ ନେବା, ରଥ ଟାଣିବା, ଏସବୁ ବହୁତ ବଡ଼ କଥା। ଲୋକଙ୍କର ବିଶ୍ୱାସ କଣ ଥାଏ? ମାନେ ଏତେ କଷ୍ଟ ସହିଯାଆନ୍ତି। ବିଶ୍ୱାସ ହେଉଛି ଏଥିରେ ସାମିଲ ହେଲେ ପାପ କ୍ଷୟ ହୁଏ, ଆଶୀର୍ବାଦ ମିଳେ। ଗୋଟେ ସାମୂହିକ ଭାବନା, ସମସ୍ତେ ଏକାଠି ହୋଇ ଠାକୁରଙ୍କର ସେବା କରୁଛନ୍ତି। ଏଇଟା ଏକ ବ୍ରହ୍ମାଣ୍ଡୀୟ ସଦ୍ଭାବନା ପୁନଃସ୍ଥାପନ କଲା ଭଳି। କିନ୍ତୁ ଏଇ ସାମୂହିକତା ଭିତରେ ବେଳେବେଳେ ବିପଦ ବି ଲୁଚି ରହିଥାଏ। ହଁ, ଆଉ ସେଇଆ ହିଁ ଦେଖିବାକୁ ମିଳିଲା 2025ରେ। ରିପୋର୍ଟ କହୁଛି, ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିର ବାହାରେ ଭୟଙ୍କର ଭିଡ଼ ଆଉ ଦଳାଚକଟା। ବହୁତ ଦୁଃଖଦ ଘଟଣା। କେତେ ଜଣ? ସେହି ଦଳାଚକଟାରେ ତିନି ଜଣ ଭକ୍ତଙ୍କର ମୃତ୍ୟୁ ହେଲା ଆଉ 20ରୁ ବେଶୀ ଆହତ ହେଲେ। ବାପରେ! ଆଉ ସେତିକି ନୁହେଁ, ରଥ ଟାଣିବା ବେଳେ ପ୍ରବଳ ଖରା ଥିଲା, ଗୁଳୁଗୁଳି ଆଉ ତ ଭିଡ଼ ଥିଲା। ଏସବୁ ମିଶି ପ୍ରାୟ 600ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। 600ରୁ ଅଧିକ! ଏ ତ ବହୁତ ବଡ଼ ସଂଖ୍ୟା। ପରିସ୍ଥିତି ନିଶ୍ଚୟ ଭୟାବହ ଥିଲା। ଏହାପରେ ପ୍ରଶାସନ କିଛି ପଦକ୍ଷେପ ନେଲେ? ନିଶ୍ଚୟ। ଓଡ଼ିଶା ସରକାର ଏହାକୁ ବହୁତ ଗମ୍ଭୀରତାର ସହ ନେଲେ। ସୁରକ୍ଷା ଆଉ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାକୁ ପୁରା ସମୀକ୍ଷା କରିବାକୁ ନିଷ୍ପତ୍ତି ହେଲା। କେମିତିକା ପଦକ୍ଷେପ? ଯେମିତିକି ଅଧିକ ତାଲିମପ୍ରାପ୍ତ ଅଭିଜ୍ଞ ପୋଲିସ ବଳ ମୁତୟନ କରାଗଲା, ଡାକ୍ତରୀ ସୁବିଧା, ଆମ୍ବୁଲାନ୍ସ ସଂଖ୍ୟା ବି ବଢ଼ାଗଲା ଆଉ ପୁରା ସୁରକ୍ଷା ବ୍ୟବସ୍ଥାକୁ ସମନ୍ୱୟ କରିବା ପାଇଁ ଜଣେ ଏଡିଜି ରାଙ୍କର ଅଫିସରକୁ ଦାୟିତ୍ୱ ଦିଆଗଲା। ମାନେ ବହୁସ୍ତରୀୟ ସୁରକ୍ଷା। ଏସବୁ ତ ଠିକ୍ ଅଛି, କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏତେ ବଡ଼ ଆୟୋଜନ ଆଗରୁ କ'ଣ ଏମିତି ସ୍ଥିତି ହୋଇପାରେ ବୋଲି ଆକଳନ କରାଯାଇନଥିଲା? କିଛି ତ୍ରୁଟି ରହିଗଲା କି? ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଯେଉଁଠି ଏକାଠି ହୁଅନ୍ତି, ସେଠି ସବୁବେଳେ ଗୋଟେ ଆହ୍ୱାନ ଥାଏ। ହୁଏତ ପୂର୍ବ ପ୍ରସ୍ତୁତିରେ କିଛି ଅଭାବ ରହିଯାଇଥିବ କିମ୍ବା ପରିସ୍ଥିତି ଆକଳନଠୁ ଅଧିକ ଜଟିଳ ହୋଇଯାଇଥିବ। କିନ୍ତୁ ଏହି ଘଟଣା ପରେ ନିଶ୍ଚିତ ଭାବେ ବହୁତ କିଛି ଶିଖିବାକୁ ମିଳିଲା। ଆଚ୍ଛା, ତେବେ ଥରେ ସମୟକ୍ରମଟା ମନେ ପକେଇଦେବା। ରଥଯାତ୍ରା ହେଲା ଜୁନ୍ 27। ହଁ, ଦକ୍ଷିଣ ମୋଡ଼ ଜୁଲାଇ 2ରୁ 3। ସନ୍ଧ୍ୟା ଦର୍ଶନ ଜୁଲାଇ 4। ବାହୁଡ଼ା ଯାତ୍ରା ଜୁଲାଇ 5। ଆଉ ସେଦିନ ହିଁ ସୁନାବେଶ ଆଉ ନୀଳାଦ୍ରି ବିଜୟ ନୀତି ଆରମ୍ଭ। ଆଉ ଠାକୁରଙ୍କର ପୂରାପୂରି ମନ୍ଦିର ପ୍ରବେଶ, ମାନେ ନୀଳାଦ୍ରି ବିଜୟ ସମ୍ପୂର୍ଣ୍ଣ ହେଲା ଜୁଲାଇ 8 ତାରିଖରେ। ତେବେ ଏହି ପୁରା ଆଲୋଚନାର ମୁଖ୍ୟ କଥା କ'ଣ ବାହାରିଲା? ମୁଖ୍ୟ କଥା ହେଲା, ବାହୁଡ଼ା ଯାତ୍ରା ହେଉଛି ଗଭୀର ଭକ୍ତି, ପରମ୍ପରା ଆଉ ଆମ ସଂସ୍କୃତିର ପ୍ରତୀକ। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ଯୋଡ଼େ।